ହାଏ ଗାଇଜ୍, ମୁଁ ଗୋଟେ ଭୂତ ଗପ କହୁଛି, ଆପଣମାନେ ଶୁଣନ୍ତୁ। ହେଲା, ସେ ଗୋଟେ ଭାଇଟା ଅଛନ୍ତି। ସିଏ ହେଲା କ'ଣ କରିଛନ୍ତି, ଟିକେ ମୋଟା ହେଇଯାଇଥିଲେ ବିଟେକ୍ ଟାଇମ୍ରେ। ହେଲା, ସିଏ କ'ଣ କଲେ, ବିଟେକ୍ ଟାଇମ୍ରେ ମୋଟା ହେଇଯାଇଥିଲେ। ଘରକୁ ଯାଉଛି, ମାନେ ମୋଟା ହେଇଯାଉଛି, ମୁଁ ଟିକେ ଯିବି 5ଟା ରାତିରେ ଚାଲାଚାଲି କରିକି ଆସିବି। ଆଉ ତା ପୂର୍ବରୁ ସେ ଦୁଇଥର ଦେଖିଛନ୍ତି, ତାଙ୍କରି ଘର ପାଖରେ ଜଣକୁ କାହାକୁ ଦେଖିଛନ୍ତି। ହେଲା, ଟିକେ ଡରିଲେ, କହିଲେ ନାଇଁ, କିଛି ଅସୁବିଧା ନାହିଁ, ଯିବି ଆଉ 5ଟା ରାତିରେ ଯିବି। ସେ ଏମିତି 5ଟା ରାତିରେ କହିକି ସେ ଚାଉଁ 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 ହେଇକି ଜଲ୍ଦି ଉଠି ଯାଇଛନ୍ତି କି ଜଲ୍ଦି ପଳେଇବି ଆଉ ଚାଲିକି। ଆଉ ଏମିତି ଚାଲି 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 ଯାଉଛନ୍ତି। ତାଙ୍କ ଘର ପାଖରେ ଗୋଟେ ବଡ଼ ବରଗଛ, ମାନେ ଘର ପାଖରେ ନୁହଁ, ସେ ବହୁତ ଦୂରକୁ ପଳେଇଲାଣି, ନିଛାଟିଆ ଜାଗା ହେଇଗଲାଣି। ଗୋଟେ ବଡ଼ ବରଗଛ ଦେଖିଲେ। ମାନେ ବରଗଛ ପାଖରେ ଏତିକି ବଡ଼ ମଣିଷ ଗୋଟେ, ମାନେ ଦେଖିଲେ ଗୋଟେ ବଡ଼ ଇଏ କ'ଣ ଗୋଟେ ଏତେ ବଡ଼ ଗୋଟେ ମଣିଷ ବସିଛି। ମଣିଷ କ'ଣ ବସିଛି ରାତି 4ଟାରୁ, ମାନେ 4ଟା ବି ନୁହଁ, ମାନେ 3ଟା 3:30 ହେଇଥିବ। ସେ ଜଲ୍ଦି ଉଠି ଯାଇଛନ୍ତି ପରା ସେଦିନ ପୁରା ହୋସ ଯିବି ଯିବି ଗୋଟେ ଥାଏ ନା, ଫାଷ୍ଟ ଦିନ ମୁଁ ପଳେଇବି। ସେ ପୁରା ଏମିତି ହୋସ ପଳେଇଛନ୍ତି ରାତି ସେତେବେଳକୁ। ସେ ପୁରା ମଣିଷଟା କ'ଣ ବସିଛି, ସିଏ ଆଉ ଯାଇପାରୁନାହାନ୍ତି, ଆଗକୁ ଆସିପାରୁନାହାନ୍ତି। ତାଙ୍କ ଆଖି ପୁରା ଏମିତି ପୁରା ନାଲିଆ ନାଲିଆ ହେଇକି ସେ ପୁରା ଦେଖୁଛନ୍ତି। ସେ ନା ଯାଇପାରୁଛନ୍ତି ଆଗକୁ, ନା ପଛକୁ ଆସିପାରୁଛନ୍ତି। ତାପରେ କହିଲେ କି କ'ଣଟା, ସେଇଠି ଠିଆ ହେଇ ହେଇ ହନୁମାନ ଚାଳିଶା ବୋଲି ଚାଲିଲାଣି। ମାନେ ପୁରା ପୁରା ଏତେ ବଡ଼ ମଣିଷ କି ଛାଇ ଛାଇଆ ଦେଖାଯାଇକି ପୁରା ମାନେ ମାନେ ଇଏ ଦେଖାଯାଉଛି। ସେଠି ହନୁମାନ ଚାଳିଶା ପଢ଼ିଲେ। କହିଲେ କି କିଏ ଗୋଟେ ଲୋକ ଆଇଲେ ମୁଁ ପଳେଇବି, କିଏ ଗୋଟେ ଲୋକ ଯଦି ପୁରା ପଳେଇ ଆସିବ ମୁଁ ପଳେଇବି। ସେଇଠି ପୁରା ଠିଆ ହେଇ ହେଇ ପୁରା 20 ଥର ହନୁମାନ ଚାଳିଶା ପଢ଼ିଲାଣି। ପୁରା ଝାଳ ଗମ ଗମ ହେଇକି ବୋହିଲାଣି, ଘଣ୍ଟାଟେ ହେଇଗଲାଣି ପୁରା। ସେ ପୁରା ସେ ଭାବୁଛନ୍ତି କି ହନୁମାନ ଚାଳିଶା ଆଜି ଯାହା ହବ ହବ। ଏତେ ପୁରା ମାନେ ଇଏରେ ହେଇଗଲେଣି। କହିଲେ କି ଯାହା ହବ ହବ ଆଉ ଏତେ ତ ମାନେ ଭଗବାନ ଯାହା କରିବେ, ମୁଁ ଏତେ ତ ହନୁମାନ ଚାଳିଶା ପଢ଼ିଲିଣି, ସବୁ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲିଣି। ସମସ୍ତେ ଭାବୁଛନ୍ତି କି କ'ଣ ପାଇଁ ହେଉଛି ନା, ମୁଁ ହନୁମାନ ଚାଳିଶା ପଢ଼ୁଛି ବୋଲିକି ସିଏ ଆସିପାରୁନି। ସିଏ ହେ ବସିକି ଖସର ଖସର କହୁଛନ୍ତି। ଇଏ ପୁରା ଡରିକି ଛାନିଆ। ଖାଲି କହୁଛନ୍ତି 3:30 3ଟା ରାତି ନା, ଯାହା ବି ହେଲେ କିଏ ଗୋଟେ ଥିବ। ତାପରେ ସେ ଖାଲି ଭାବୁଛନ୍ତି କିଏ ଗୋଟେ ରାତି ହେଇଗଲେ, ସକାଳ ହେଇଗଲେ ତାଙ୍କର ସେଇ ପାଖରେ ଗୋଟେ କ'ଣ ଗୋଟେ ଫ୍ୟାକ୍ଟ୍ରି ଅଛି। ସିଏ ଆସିକି ସେ ଲୋକ ଗୁଡ଼ାକ ଯାଆନ୍ତି ସକାଳ ସକାଳ। ସେ ସେଇଆକୁ ଭାବିକି ପୁରା ଠିଆ ହେଇଛନ୍ତି ହେଇଛନ୍ତି ହେଇଛନ୍ତି। ଯେତେବେଳେ ଟିକେ ଅନ୍ଧାର ଖୋଲିଲା, ଅନ୍ଧାର ଖୋଲିଲା ଯେତେବେଳେ, ଗୋଟେ ଲାଙ୍ଗୁଡ଼ ଏଡ଼େ ବଡ଼ ଦେଖିଲେ, ଏଡ଼େ ବଡ଼ ଲାଙ୍ଗୁଡ଼ ଦେଖିଲେ। ହେଲା, ତାପରେ ଗୋଟେ ଏଡ଼େ ବଡ଼ କଳା ଷଣ୍ଢ। ଷଣ୍ଢ। ଏଡ଼େ ବଡ଼ କଳା ଷଣ୍ଢ ଉଠିଲା। ତାପରେ ଆଉ ଷଣ୍ଢଟାକୁ ବ୍ରହ୍ମ ରାକ୍ଷସ ଭାବୁଛି। ଷଣ୍ଢଟାକୁ ଭାବିଛନ୍ତି ସେ ବ୍ରହ୍ମ ରାକ୍ଷସ। ସେ ଷଣ୍ଢଟା ଷଣ୍ଢଟା ଉଠିଲା ଯେମିତି, ସିଏ କହିଲେ କି ହେ ଭଗବାନ, ଏ ଷଣ୍ଢଟା ଉଠିଲାଣି, ମୁଁ ଘଣ୍ଟାଟେ ଠିଆ ହେଇଛି ହନୁମାନ ଚାଳିଶା ପଢିକି। ହଉ ସାଙ୍ଗମାନେ, ଆପଣ ଏବେ କହିବେ ଭୂତ ଷ୍ଟୋରିଟା କେମିତି ଲାଗିଲା। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦିଅନ୍ତୁ। ବାଏ।